ଓଡ଼ିଆ ଘରର ଡାଲମା କାହାକୁ ବି ନ ପସନ୍ଦ ତ ଚାଲନ୍ତୁ ଆମେ ବି ପ୍ରସ୍ତୁତ କରିବା ଗୋଟିଏ ସୁନ୍ଦର ଓଡ଼ିଆ ଅରୁଆ ଡାଲମା। ସେଥିପାଇଁ କିଛି ମୁଗ ଡାଲିକୁ ମୁଁ ପ୍ରଥମେ ଭାଜି ନେଇଛି। ଭାଜିକି ତାକୁ ସାଇଡ଼୍ କରିଦେଲା ପରେ ଅଦା ଓ କଞ୍ଚା ଲଙ୍କା ଯେଉଁଟାକି ଆମ୍ବ କଷିଆ ଅଦା ତାକୁ ଏମିତି ଭଲ ଭାବରେ ମୁଁ ଛେଚି ଦେଇଛି। ତାପରେ ପାଣି ଗରମ ହେଲା ପରେ ମୁଗ ଡାଲି ଓ ହରଡ଼ ଡାଲିକୁ ଦେଇ ସେଥିରେ ମନ ପସନ୍ଦର ଆପଣଙ୍କର ଘରେ ଯାହା ବି ଆଭେଲେବଲ୍ ଥିବା ପରିବା ଯେମିତିକି କଖାରୁ, ଭଣ୍ଡା, ଆପଣଙ୍କର ବିନ୍ ଆଉ ଆପଣଙ୍କର ରହିଥିବା ଆଳୁ, ସାରୁ ଆଉ ଆପଣଙ୍କର ବାଇଗଣ ସବୁ ପ୍ରକାର ପରିବାକୁ ଦେଇ ଲୁଣ ଓ ହଳଦୀ ଦେଇ ଆଉ ତାକୁ ଭଲ ଭାବରେ ଏମିତି ଦେଖନ୍ତୁ ମୁଁ କେମିତି ଗୋଳଉଛି। ଗୋଳେଇ ଗୋଳେଇ ତାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ସେଥିରେ ଟମାଟୋ ଓ ଧନିଆ ପତ୍ର ଦେଇ କୋରା ନଡ଼ିଆ ଦେଇ ଓ ଛେଚି ରଖିଥିବା ଅଦାକୁ ଦେଇ ଆପଣ ଭଲ ଭାବରେ ଘାଣ୍ଟି 10 ରୁ 15 ମିନିଟ୍ ପାଇଁ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫୁଟିଗଲା ପରେ ଏମିତି ଡଙ୍କି ମାରିବେ ପରିବା ଆପଣଙ୍କର ସିଝି ଯାଇଥିବ। ତାପରେ ଆମେ ପ୍ରସ୍ତୁତ କରିବା ଏଥିରେ ଦେବା ଆମେ ଛୁଙ୍କ। ଘିଅରେ କିଛି ପଞ୍ଚ ଫୁଟଣ ଦେଇ ସେଥିରେ ଆପଣଙ୍କର ଭୃସଙ୍ଗ ପତ୍ର ଦେଇ ସେଥିରେ 4 ରୁ 5ଟି ନାଲି ଶୁଖିଲା ଲଙ୍କାକୁ ଦେଇ ଏମିତି ଛୁଙ୍କ ଦେଇ ପ୍ରସ୍ତୁତ କରିଦେବେ ଆପଣଙ୍କର ଓଡ଼ିଆ ଅରୁଆ ଡାଲମା। ଆପଣ ଆକୁ କାର୍ତ୍ତିକ ମାସ ହଉ କିମ୍ବା ଘରେ କୌଣସି ଭିତରେ ହଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଘରେ ଗୋଟେ ଥର ନିହାତି ଟ୍ରାଏ କରିବେ। ମୁଁ ତ ଆକୁ ଆମ୍ବୁଲ ପାଣି ସହିତ ଖାଏ। ଆପଣଙ୍କୁ ଓଡ଼ିଆ ଅରୁଆ ଡାଲମା ସହିତ ଓ ଅରୁଆ ଭାତ ସହିତ କ'ଣ ଖାଇବାକୁ ଭଲ ଲାଗେ କହିବାକୁ ଜମା ବି ଭୁଲିବେନି। ମୋତେ ତ ଏ ରେସିପି ବହୁତ ପସନ୍ଦ ଆସିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବାକୁ ଜମା ବି ଭୁଲିବେନି। ରହୁଛି। ଜୟ ଜଗନ୍ନାଥ।